ଆଣି ଦେଇଛି ସେଉ ଦେଖିପାରୁଛୁ ଭାଇ। ତ ଏଇଟା ଦିଆହେବ ସୁନା ଆଉ ମାଙ୍କିକୁ ଆମର। ତ ଚାଲନ୍ତୁ ତାକୁ କାଟିଦେବା, ପିସ୍ ପିସ୍ କରିଦେବା, ତାକୁ ଦେଇଦେବା ସୁନା ଆଉ ମାଙ୍କି। ତ ସେଉ ଯେତେବେଳେ ବି ଦେଉଛନ୍ତି ଚଢ଼େଇମାନଙ୍କୁ ସେତେବେଳେ ତା ମଞ୍ଜିଟା କାଢ଼ିଦେବା ଜରୁରୀ, କାରଣ ମଞ୍ଜି ରହିଗଲେ ଅସୁବିଧା କଥା। ସେଥିଲାଗି ମଞ୍ଜିଟା କାଢ଼ିକି ସବୁବେଳ ପାଇଁ ଦିଅନ୍ତି। ଆଉ ଆଙ୍କୁ ମୁଁ ସବୁବେଳେ ସେଉ ଦେଉଛି, କାରଣ ସେଉଟା ଖାଇବାକୁ ସେ ପସନ୍ଦ କରୁଛନ୍ତି, ଖୁସିର ସହିତ ଖାଉଛନ୍ତି, ସେତିକି ମୋତେ ଭଲ ଲାଗୁଛି ଦେଖିକି। ବାସ୍ ସେଥିପାଇଁ ମୁଁ ତାଙ୍କୁ ସେଉଟା ଦେଉଛି। ବର୍ତ୍ତମାନ ସୁନା ଆଉ ମାଙ୍କିକୁ ଫାଇନାଲି ସେଉଟା ଦିଆଗଲା, କାରଣ କେତେ ଜୋର ସେ ବୋବୋଉଥିଲେ ଆଉ ଖାଇବା ମାନେ ଖାଇବାକୁ ମାଗୁଥିଲେ, ଆପଣମାନେ ତ ଦେଖିଲେ। ବର୍ତ୍ତମାନ ସେଉ ତାଙ୍କୁ ଦିଆଗଲା, ସିଏ ଆଉ କାହାକୁ ଅନେଇବାର ନାହିଁ। ବର୍ତ୍ତମାନ ସୁନାକୁ ସେଉ ଦିଆହେଲା ମାନେ ସୁନା ଆଉ କାହାକୁ ଚିହ୍ନିନି ନାହିଁ। ସୁନା ତାର ସେଉ ଭଲ ତ ସିଏ ଭଲ, ତାର ଆପଲ୍ ଭଲ ତ ସିଏ ଭଲ। ଖା ତୁ ତୋର ଖା, ମୁଁ ତୋତେ ଡିଷ୍ଟର୍ବ କରିନି, ଭୋକ ପ୍ରବଳ ନା। ଏଇ ଖାଇସାରିଲା ପରେ ଆକୁ କାହିଁ ଦାନା ଦିଆ ନହେଲେ ନାହିଁ। ଏତେ ଦିନ ତୋତେ ମାଙ୍କି ବାବୁ ବି ଖାଉଛନ୍ତି ଚଳିଥିଲେ, ପ୍ରବଳ ଭୋକ ଆଉ ସକାଳୁ ସକାଳୁ ଆଉ ନାହିଁ, ବହୁତ ଜୋରରେ ଭୋକ। ଫ୍ରେଣ୍ଡସ୍ ଆପଣମାନେ ତ ଦେଖିଲେ ସୁନା ଆଉ ମାଙ୍କିକୁ ଦିଆଗଲା ଆପଲ୍। ବର୍ତ୍ତମାନ କିଛି କାମ ନାହିଁ, ବର୍ତ୍ତମାନ ପଢ଼େଇବା କାମ ଖାଲି। ତ ପଢ଼ାପଢ଼ି ସରିଯାଉ, ତାପରେ ଦେଖିବା କ'ଣ ହେଉଛି। ଆପଣମାନେ ତ ଡେଲି ଯାହା ବି ହେଉଛି ଦେଖୁଛନ୍ତି, ତେଣୁ ମୁଁ ଆଜ୍ଞା ଆଙ୍କୁ ପଢ଼େଇ ଦିଏ ବର୍ତ୍ତମାନ। ତା'ପରେ ପୁଣି ରେଡ଼ି ହେଇକି ଯିବାର ଅଛି ମୋତେ ପର୍ସନାଲ୍ ଟ୍ୟୁସନ୍। ପର୍ସନାଲ୍ ଟ୍ୟୁସନ୍ ଆସିଲା ପରେ ତା'ପରେ ଚଢ଼େଇମାନଙ୍କର ଆଉ କିଛି ଯଦି କାମ ଥିବ କରାହେବ, ନହେଲେ ଘରର ଅନ୍ୟାନ୍ୟ କାମ କରାହେବ। ତ ଫ୍ରେଣ୍ଡସ୍ ମୁଁ ବର୍ତ୍ତମାନ ଟ୍ୟୁସନ୍ ଯାଇକି ପଳେଇ ଆସିଛି, ଆଉ ଦେଖିପାରୁଥିବି ମୁଁ ବର୍ତ୍ତମାନ ଖାଇବା ପାଇଁ ବସିଛି ପ୍ରାୟ ଯେଉଁ ଗୋଟେ ଟଲିବାଲା ଗଞ୍ଜି ପିନ୍ଧିକି। ବାସ୍ ତ ମୁଁ ଖାଇସାରେ ଆଗେ ଖାଇବାର ଆଇଟମ୍ ହେଇଛି କ'ଣ ନା ପଖାଳ, ତା ସହିତ ମିକ୍ସଚର୍ ଦଳିଦେବା, ତା'ପରେ ଦେଖିବା କ'ଣ କରିବା। ଚଢ଼େଇମାନଙ୍କ ସହିତ ଟିକିଏ ଯାଇ ବୁଲାବୁଲି ମସ୍ତି କରିଦେବା, ଦେଖିବା କ'ଣ ହେଉଛି ଦିନମାନ ଆଜି ଆଉ। ତ ଖାଇବାରେ ଦେଖିପାରୁଥିବେ ହେଇଛି ପଖାଳ, ତା ସହିତ କ'ଣ ହେଇଛି ନା ମିକ୍ସଚର୍ ଦଳା ହେବ। ଭାଇ ଖାଇକି ଦେବା ଜଲ୍ଦି ଜଲ୍ଦି, ମଳିବାକୁ ପଡ଼ିବ ନା। ହଁ ନା, ତୁ କିଛି ସବୁ ଜାଣିଛି ମୁଁ, ତମେ ଯାବ ତ ଶୁଣ୍ଠାଳିଆ ଲୋକ। ଦଳା ଦଳି ତ ହେଇଗଲା, ବର୍ତ୍ତମାନ ଖାଇବାଟା ବାକି, ଟେଷ୍ଟ ଟିକେ କରିଦେବା ଆଉ କେମିତି ଲାଗୁଛି କହିବା ଆଉ। ତମକୁ ଟେଷ୍ଟ କରି ଆପଣମାନଙ୍କୁ କହୁଛି, ଭାତ ଟିକେ ନରମ ହେଇଯାଇଛି, ପଖାଳଟା ନେଇଯିବା ଆଗେ। ଅଷ୍ଟମ ମୁଁ ଖାଇସାରେ ଆପଣମାନଙ୍କ ସହିତ ଦେଖା ହେବ। ତ ଫ୍ରେଣ୍ଡସ୍ ବର୍ତ୍ତମାନ ମୁଁ ପଳେଇ ଆସିଛି ଟ୍ୟୁସନ୍ରୁ, ମାନେ ଖିଆପିଆ ତ ସରିଗଲା ବର୍ତ୍ତମାନ, କିନ୍ତୁ ଦେଖିଦେବା ଆମେ ବ୍ୟାଚ୍ ମାନେ ଆମର ସବୁ କ'ଣ କରୁଛନ୍ତି। ଆପଣମାନେ ଦେଖିପାରୁଥିବେ ଏଇ କେଜ୍ରେ ତ ସବୁ ବ୍ୟାଚ୍ ଅଛନ୍ତି, ଏଠି ଫିନ୍ଚେସ୍ ମାନେ ଅଛନ୍ତି, ଆଉ ତା ତଳକୁ କିଏ ଅଛନ୍ତି ନା ବଜିଜ୍ ମାନେ, ଆଉ ତା ତଳକୁ ଆମର ମାଙ୍କେ ରହିଛି, କିନ୍ତୁ ମାଙ୍କେ ପୁରା ତା'ର ଟେଷ୍ଟଟାକୁ ପୁରା ଉଦା କରିସାରିଲାଣି। ସଭା ତଳେ ଆମର ଯେଉଁ ମୋର ସବୁଠାରୁ ଫେଭରେଟ୍ ହ୍ୱାଇଟ୍ ପେୟାର ରହିଛି, ତ ଦେଖିପାରୁଥିବେ ସଭା ତଳେ ସିଏ ରହିଛି, କିନ୍ତୁ ମାଙ୍କେକୁ ଆଜି ଦିଆହେଇଥିଲା ସେଉ, ତାକୁ ତ ସବୁଦିନ ସେଉ ଦିଆ ହୁଏ, ମଞ୍ଜି ବର୍ତ୍ତମାନ ପର୍ଯ୍ୟନ୍ତ ଦିଆ ହେଇନି। ତାକୁ ଆଲୋକକୁ କହିବା ମଞ୍ଜି ଦିଅ, ଆଲୋକ ଆସି ପଢ଼ିବାକୁ ନା, ତାକୁ ଗୋଟେ କହିଲି ମୁଁ ଟିକେ ଚଢ଼େଇଙ୍କ କାମ କର, ଚଢ଼େଇଙ୍କ ସେବା କର, ପୁଣ୍ୟ ସେଥିଲାଗି କରୁଛନ୍ତି। ଆଲୋକ ଚଢ଼େଇ ଆମେ ମାଙ୍କେକୁ ଦେଇଥିଲା ଇଏଟା ଯେଉଁ ସିଡ୍ ମିକ୍ସଟା, ତା'ର ଥାଳି ଏଟା ଦେଖିବାର ଆଲୋକ ବର୍ତ୍ତମାନ ଦେବ ତାକୁ, କାହିଁକିନା ସିଡ୍ ମିକ୍ସ ତ ଦରକାର, ସେଉ ପୁରାପୁରି ଖାଇସାରିଲାଣି ନା। ତ ସନ୍ଫ୍ଲାୱାର୍ ତାକୁ ଦିଆହେବ, ଆଜି ତିନିଟା ବେଳେ ମୁଁ ବି ଯିବି ତା ପାଇଁ ସନ୍ଫ୍ଲାୱାର୍ ଆଣିବାକୁ, କାରଣ ସନ୍ଫ୍ଲାୱାର୍ ସରିବାକୁ ପଡ଼ିବ, ସେଇଟା ଆଙ୍ଗୁଠି କାମୁଡ଼ୁଛି ଦେଖିପାରୁଛି। ବାସ୍ ଆରାମସେ ଆରାମସେ ଭାଇ ଦେଖିପାରୁଥିବେ ଦିଆ ହେଇଗଲା ବର୍ତ୍ତମାନ ମାଙ୍କିକୁ, କ'ଣ ନା ଦିଆ ହେଇଗଲା ଭାଇ। କେତେ ଯେଉଁ ଭୋକ ହେଉଥିଲା ତାକୁ ଦେଖିପାରୁଥିବେ, ତାକୁ ସେଉ ଦିଆହେଇଥିଲା, କିନ୍ତୁ ଆଉ ତାକୁ ବି ଦେଇଦିଅ, ସୁନାକୁ ବି ଦେଇଦିଅ, ତାକୁ ତ ଦିଆହେଇଗଲା, ବର୍ତ୍ତମାନ ସୁନାକୁ ବି ଦିଆହେବ, ମାଙ୍କେ ତାର ଆରାମସେ ଖାଇଲା। ଦେଖିବା ସୁନା ଖାଉଛ ନା ନାହିଁ, ସୁନାକୁ ଦେଉଦେବ ଦିଅ ଆସିବନି ପୁରା। ତ ମୋର ଟିକେ ହେଲ୍ପ ଦରକାର ହେଉଛି, ସେଥିଲାଗି ଆଲୋକ ମୋର ସବୁଠାରୁ ପ୍ରିୟ, ସେଥିଲାଗି ମୁଁ ଆଲୋକକୁ ଡାକୁଛି। ରହ ଟିକେ ସୁନା, ଲକ୍ ସେ କରିଦିଅ, ଆକୁ ବି ଭୋକ ଖା, ଆକୁ ବି ଭୋକ, ମଞ୍ଜି ଖାଇବା ପାଇଁ ଅନେଇ ବସିଥିଲେ, ଭୋକ ପ୍ରବଳ ହେଉଥିଲା ଆଉ। ହଉ ଖା, ଆଉ ଏଠି ଦେଖିପାରୁଥିବେ କିଏ ବସିଛନ୍ତି ନା, ଆମ ହ୍ୱାଇଟ୍ ବ୍ୟାଡ଼ ବସିଛନ୍ତି, ସେ ତା ଫିଡ଼୍ କରୁଛି ତା ଫିମେଲ୍କୁ ଦେଖିପାରୁଥିବେ। ଇଏ ହେଉଛି ମୋର ସବୁଠାରୁ ପ୍ରିୟ ପେୟାର, ଏଇ ଯେଉଁ ଦୁଇ ଜଣ ଅଛନ୍ତି ପେୟାର, ଆଉ ମାଙ୍କେ କେମିତି ନାଚୁଛି ଆପଣମାନେ ଦେଖିପାରୁଥିବେ, ମାଙ୍କେ ଅନଉଛି, ଡାକିଲାଟା ଅନଉଛି ନାହିଁ। ଆଲୋକ ମୋତେ ବି ହେଲ୍ପ କରୁଥିଲା ଏଠି, ଆଉ ଏଠି ଦେଖିପାରୁଥିବେ ସବୁ ଗୁଣ୍ଡ୍ରି ଦଳ ବୋଇଛନ୍ତି ତଳେ, ଗୁଣ୍ଡ୍ରି ହେ ଗୁଣ୍ଡ୍ରି ତମେ ତ ବୁକ୍ ହେଇଯାଇଛ,
ଆଉ କେଇ ଦିନ ପରେ ତୁମେ ଯିବ। ବହୁତ ହି ସୁନ୍ଦର ସୁନ୍ଦର ଚଢ଼େଇ ହେଇଛନ୍ତି ଛୁଆ ଗୁଡ଼ାକ। ତାଙ୍କ କଲର୍ ପୁରା ଜବରଦସ୍ତ କଲର୍, ପର୍ପଲ୍ ଆଉ ହ୍ୱାଇଟ୍ ବ୍ଲୁ, ମାନେ ଲାଇଟ୍ ବ୍ଲୁ ଦେଖିପାରୁଥିବେ। ପର୍ପଲ୍ ସହିତ ହ୍ୱାଇଟ୍, ହ୍ୱାଇଟ୍ ନୁହଁ ତ ଲାଇଟ୍ ବ୍ଲୁ ଦେଖିପାରୁଥିବେ ତାଙ୍କ କଲର୍। ଆଉ ତା ବାପା ମା' ଦେଖିପାରୁଥିବେ ପୁରା ହ୍ୱାଇଟ୍, ମାନେ ଇଏ ତା ବାପା ନୁହେଁ, କିନ୍ତୁ ବାପାଟା ଅଲଗା ଥିଲା, ମାଆଟା କିନ୍ତୁ ହେଇଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ଛୁଆ ହେବ କେବଳ ହ୍ୱାଇଟ୍ ହେବ, କାରଣ ଏ ବାପା ମା' ଦୁଇ ଜଣ ଯାକ ହେଉଛନ୍ତି ହ୍ୱାଇଟ୍। ତ ଦେଖିପାରୁଥିବେ ସେ ତାକୁ ଫିଡ଼୍ କରାଉଛି ନେଇକି, ଆଉ ଇଏ ମୁଣ୍ଡଟା ଟିକେ ଅନଉଛି। ଅଣ୍ଡା କେତେଟା ଦେଲା କି କ'ଣ ଚେକ୍ ତ କରିହେବନି, ଯେହେତୁ କେଜ୍ ଭିତରେ ଅଛନ୍ତି। କଲୋନୀ ଭିତରେ ଚାଲନ୍ତୁ, ଦେଖିଦେବା ଟିକେ, ଚେକ୍ କରିଦେବା ସବୁ କେଇଟା ଅଣ୍ଡା କିଏ ଦେଲେନି। ଆଉ ମାକେ ପୁରା ଜୋର ଜବରଦସ୍ତି କେମିତି ଖାଉଛି ଦେଖନ୍ତୁ, ପୁରା ଧୀରେ ଧୀରେ ଖା, ଗିଳି ପକାଉଛି ନାଇଁ ତରତରା ପରେ, ନହେଲେ ସେ ଆସି କ୍ୟାମେରାକୁ କାମୁଡ଼ିଥାନ୍ତା। ତାକୁ ଭୋକ କରୁଛି ବୋଲି ଆଉ କୌଣସି ଜିନିଷ ଉପରେ ଧ୍ୟାନ ଦେଉନି। ଆଉ ଏଠି ଦେଖିପାରୁଥିବେ ସେ ଲୁଟିନୋ, ଆମର ଲୁଟିନୋ ମେଲ୍ଟା, ଏଇଟା ତା'ର ଫିମେଲ୍ ହେଉଛି ବ୍ଲୁ, ଇ ପଦାରେ ବସିଛି, ତା ଫିମେଲ୍ କିନ୍ତୁ ଭିତରେ ଅଣ୍ଡା ଦେଉଛି ବୋଲି ଭିତରେ ବସିଛି। ଫ୍ରେଣ୍ଡସ୍, ବାଟ୍ସମ୍ୟାନଙ୍କୁ ତ ଦିଆହେଇଗଲା ଯାହା ଦେବା କଥା, ବାଟ୍ସମ୍ୟାନଙ୍କ ପାଖରେ ତ ବେଶୀ ସମୟ ବ୍ଲକ୍ କରିବାନି। ଆଉ କିନ୍ତୁ ଏଠି ଦେଖିପାରୁଥିବେ ଲୋପା ମୁଦ୍ରା ତାଙ୍କ କ୍ୟାମେରା ଆଜି ବ୍ୟସ୍ତ ପୁରା, କାହିଁକି ନା ଆଜି କାହିଁକି ବ୍ୟସ୍ତ, କାଲି ମାସ ତ ଆଜି ବି କୁମାର ପୂର୍ଣ୍ଣିମା ନା, ସେଥିଲାଗି ବ୍ୟସ୍ତ ପୁରା ଦେଖିବେ ଲାଗିଛି। କୁମାର ପୂର୍ଣ୍ଣିମା ଆଶା କେଉଁମାନେ କରନ୍ତି, ଝିଅମାନେ କରନ୍ତି। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ପଳେଇ ଆସିଛି କଲୋନୀ ଭିତରକୁ, ଆଉ ଦେଖିପାରୁଥିବି ମୋ ପଛରେ ବ୍ୟାଟ୍ସମ୍ୟାନ୍ ସବୁ କ'ଣ କରୁଛନ୍ତି। ତ ପ୍ରାୟତଃ ବ୍ୟାଟ୍ସ ଆମର ଅଣ୍ଡା ଦେଇଛନ୍ତି, ମାନେ ଦେଖିବାକୁ ଗଲେ ମ୍ୟାକ୍ସିମମ୍ ବ୍ୟାଟ୍ସ ଅଣ୍ଡା ଦେଇଛନ୍ତି। ଆଉ କିଛି ବ୍ୟାଟ୍ ମାନେ ଅଣ୍ଡା ଦେଉନାହାନ୍ତି ବସିବା ପାଇଁ, ମାନେ ମାଠି ଭିତରୁ ଅଳ୍ପ ଅଳ୍ପ କି ଯାଉଛନ୍ତି ବର୍ତ୍ତମାନ ଦେଖିପାରୁଥିବେ। ଆଉ ଏଠି ଗୋଟେ କିନ୍ତୁ କ୍ୟୁଟ୍ ବେବି ବସିଛି ଦେଖିପାରୁଥିବେ, କ୍ୟୁଟ୍ ବେବି ବ୍ୟାଟ୍ ପୁରା ଏଇଠି ବସିଛି ଦେଖିପାରୁଥିବେ ଭାଇ। ଆଉ ସେ ନୂଆ ନୂଆ ମାଠିଆରେ ବାହାରିଛି ନା, ଦେଖିବା ତ କଲର୍ଟା ତା'ର ପୁରା ଜବରଦସ୍ତ କଲର୍ ହେଇଛି, ପୁରା ୟେଲୋ ପୁରା ବ୍ଲାକ୍ ଆଉ ଗ୍ରୀନ୍ ବି ରହିଛି ନା, ସୁନ୍ଦର ଲାଗୁଛି ପୁରା କଲର୍ଟା ଦେଖିପାରୁଥିବେ ଆପଣମାନେ। ଆଉ ଏଇ ଲାଇନ୍ରେ ବି ବହୁତ ସାରା ବ୍ୟାଟ୍ସ ବସିଛନ୍ତି ଏଇ ଦେଖିପାରୁଥିବେ, କଲୋନୀ ପୁରା ଆଜି ଝାକାସ ଲାଗୁଛି ଏ ଦେଖିପାରୁଥିବେ। ସଫ୍ଟ ଫୁଡ଼୍ ବିଶେଷ ମୁଁ ତାଙ୍କୁ ଦେଉନି, କାରଣ ତାଙ୍କ ଦେହ ଟିକେ ଖରାପ ହେଉଛି, ଝାଡ଼ାପଡ଼ା ହେଉଛି ବୋଲି ସଫ୍ଟ ଫୁଡ଼୍ ଦିଆଯାଉନି। ଆଉ ଏଇ କଲର୍ଟା ବି ଜବରଦସ୍ତ ଅଛି ଦେଖିପାରୁଥିବେ, ଆଉ ଏପଟରେ ବହୁତ ସାରା ବସିଛନ୍ତି। ଆଉ ସେଇ ବ୍ୟାଟ୍ଟା ଟିକେ ଅସୁସ୍ଥ ଜଣାପଡ଼ୁଛି, ଏଇ ବ୍ୟାଟ୍ଟା ଟିକେ ଅସୁସ୍ଥ ଜଣାପଡ଼ୁଛି, କ'ଣ ହେଇଛି ଉଡ଼ି ପଳେଇଲା ଦେଖିପାରୁଥିବେ। ଆଉ ଏପଟରେ ବି କେତେ ଗୁଡ଼ାକ ଅଛନ୍ତି, ଆଉ ମାଠିଆ ତ ଚାରିକଡ଼ରେ ଆମେ ଟଙ୍ଗେଇ ଦେଇଛୁ, ବ୍ୟାଟ୍ସଙ୍କର ରହିବାରେ କୌଣସି ପ୍ରୋବ୍ଲେମ୍ ହେବାର ନାହିଁ। ଆଉ କିନ୍ତୁ ସେ କୁନି ବ୍ୟାଟ୍ଟି ଦେଖିପାରୁଥିବେ ଏଥିପାଇଁ ବସିଲାଣି ଆପଣ, କାମୁଡ଼ିଛି ମୋତେ ଦେଖନ୍ତୁ। ଖାଇବାକୁ ଦିଆହେଇଛି ଫିଡ଼ରରେ ଦାନା, କାରଣ ଫିଡ଼ରରେ ଦାନା ଦେଲେ କ'ଣ ହେବ ନା, ଦାନାଟା ଟିକେ କମ୍ ନଷ୍ଟ ହେବ, ସେଥିଲାଗି ଫିଡ଼ରରେ ଦିଆହେଇଛି। ଆଉ ସେଠି ଦେଖିପାରୁଥିବେ ଉପରେ ସମସ୍ତେ ବସିଛନ୍ତି, ସମସ୍ତେ ନିଜର ମାଠିଆ ସିଲେକ୍ଟ କରିଥିଲେ, ଖାଲି ଅଣ୍ଡା ଦେବାଟା ବାକି ରହିଲା। କ୍ୟାମେରାର ଲାଇଟ୍ ଆସିଲା ପରେ ତା'ପରେ ମୁଁ ତାଙ୍କ ମାଠିଆ ଭିତରେ ଆପଣମାନଙ୍କୁ ଦେଖେଇବି, କିନ୍ତୁ ଏବେ ଦେଖିହେବନି ଏଥିପାଇଁକି ସେମାନେ ଭିତରକୁ ମାନେ ଲାଇଟ୍ଟା ପଡ଼ିବନି ନା, ଅନ୍ଧାର ରହିବ, ତ ସେଥିଲାଗି ଦେଖିହେବନି। କିନ୍ତୁ ସମସ୍ତେ ପୁରା ବ୍ୟସ୍ତ ହେବେ ଦେଖିପାରୁଥିବେ, ସମସ୍ତେ ତାଙ୍କର ବସିଛନ୍ତି। ଏଇଟା ହେଉଛି ଫିମେଲ୍ ଟାଇପ୍ ଦେଇଛି, ପୁରା ଜବରଦସ୍ତ କଲର୍, ଏଇ ଯେଉଁ ଦେଖନ୍ତୁ ଧଳା ଉପରେ ବ୍ଲୁ ବ୍ଲୁ ଲାଇନ୍ ଅଛି, ଦୁଇଟା ହେଇଛି ସେଇଟା ଫିମେଲ୍ଟା, ତା ଅଣ୍ଡା ଦେବ, ତା'ର ପାର୍ଟନର୍ ହେଉଛି ଏଇଟା ଗୋଟେ ଦେଖିପାରୁଥିବେ, ସେଇଟା ବି ଫିମେଲ୍ ଅଛି, ଏଇଟା ବି ଫିମେଲ୍ ଅଛି, ତା ତଳ ଯେଉଁ ଗ୍ରେ ଦେଖିପାରୁଥିବେ ଗ୍ରେ ଟାଇପ୍ର ରହିଛି ସେଇଟା ବି ଫିମେଲ୍। ସେ ମାଠିଆକୁ ଅଲରେଡ଼ି ଗଲେଣି କିନ୍ତୁ ଅଣ୍ଡା ଦେଇନାହାନ୍ତି ବୋଧେ, ମୁଁ ତ ଚେକ୍ କରିନି ଅଣ୍ଡା ଦେଇନି। ଆଉ ସେ ମାଠିଆ ଭିତରେ ଦେଖନ୍ତୁ ଗୋଟେ ବସିଛି ୟେଲୋ କଲର୍ ଆଉ ବ୍ଲାକ୍, ୟେଲୋ କଲର୍ ବ୍ଲାକ୍ ବି ବସିଛି। ଆଉ ଏଠି ପଛପଟରେ ବି ବହୁତ ସାରା ମାଠିଆ ଦେଖିପାରୁଥିବେ, ଆଉ ଫାଙ୍କା ନାହିଁ, ମାନେ ସେମାନେ ଅଲରେଡ଼ି ସିଲେକ୍ଟ କରିସାରିଲେଣି ସବୁ। କିନ୍ତୁ ବ୍ୟାଟ୍ସ ଟିକେ କମ୍ ଲାଗୁଥିବେ ଏଥିପାଇଁ ଯେ ପ୍ରାୟତଃ ବ୍ୟାଟ୍ସ ଏଇ ମାଠିଆ ଭିତରେ ବସିଛନ୍ତି, ସେଥିପାଇଁ ବ୍ୟାଟ୍ସ ଟିକେ କମ୍ ଲାଗୁଥିବେ ଆପଣମାନଙ୍କୁ। ଆଉ ସେଠି ଯେଉଁ ଗ୍ରୀନ୍ଟା ବସିଛି ହ୍ୱାଇଟ୍ ସାଙ୍ଗରେ, ସେଇଟା ଅଲରେଡ଼ି ତା'ର ତିନିଟା ଛୁଆ ଅଲରେଡ଼ି ଅଛନ୍ତି, ଆଉ ଗୋଟେ ଛୁଆ ପଦାକୁ ତ ବାହାରିଯାଇଛି ଭାଇ, ଏଇ ଛୁଆଟା ଦେଖିପାରୁଥିବେ ଗୋଟେ ଛୁଆ ତା'ର ପଦାକୁ ବାହାରିଯାଇଛି, ଆଉ କଲର୍ ପୁରା ଜବରଦସ୍ତ କଲର୍। ଆଉ ଏଇଟା ବି ଦେଖିପାରୁଥିବେ ବହୁତ ସୁନ୍ଦର କଲର୍ ହେଇଛି, ଆଉ ଇଏ ଦେଖିପାରୁଥିବେ ଫିମେଲ୍ଟା ମାଠିଆ ଭିତରେ ଅଛି, ତା'ର ବ୍ଲୁ କଲର୍ର ମେଲ୍, ଆଉ ଏପଟରେ ବି ଦେଖିପାରୁଥିବେ ଇଏ ବି ବସିଛନ୍ତି, ଆଉ ଏଇଟା ବି ଫିମେଲ୍ଟା, ଇଏ ବି ତା ମାଠିଆ ଖୋଜୁଛି ବର୍ତ୍ତମାନ ପର୍ଯ୍ୟନ୍ତ ପାଇନି, ଇଏ ତାକୁ ଘୋଡ଼େଇ ଦେଉଛି, ଏଇ ଯେଉଁ ଗ୍ରୀନ୍ ଆଉ ୟେଲୋଟା ତାକୁ ଘୋଡ଼େଇ ଦେଉଛି, ତାକୁ ଜମା ବି ବସେଇ ଦେଉନି, ସେଥିଲାଗି ସେ ବସୁନି। ଆଉ ସେଠି ଯେଉଁ ବସିଛନ୍ତି ଦେଖିପାରୁଥିବେ ହ୍ୱାଇଟ୍ ସହିତ ଗୋଟେ ବ୍ଲୁ ହ୍ୱାଇଟ୍, ସେ ଦୁଇ ଜଣ ପାର୍ଟନର୍, ତ ସିଏ ମାଠିଆକୁ ଗଲାଣି, ମେ ବି ବୋଧେ ଅଣ୍ଡା ଦେଇଛି, ଏଇଟା ଆମ ପାଖରେ ଥିଲା ଏ ଲୁଟିନୋଟା। ଆଉ ସିଏ ବି ଦେଖନ୍ତୁ ସେଠି ବି ଗୋଟେ ପାର୍ଟନର୍, ସିଏ ବି ଗୋଟେ ପେୟାର୍ ଖୁବ୍ସୁରତ ପେୟାର୍, ତା ତଳେ ଟିକେ ଟିକେ ୟେଲୋ ଟାଇପ୍ର ଅଛି, ଆଉ କଲର୍ଟା କିନ୍ତୁ ବ୍ଲୁ, ଉପରଟା ହେଉଛି କ'ଣ ନା ହ୍ୱାଇଟ୍ ଟିକେ ଟିକେ ଗାର ରହିଛି। ଆଉ ଏଠି ଦେଖିପାରୁଥିବେ ଗ୍ରୀନ୍ର ଛୁଆ ବି ବଡ଼ ବଡ଼ ହୋଇଗଲେଣି, ପଦାକୁ ବାହାରିବା ଉପରେ ପୁରା ଏଇ ମୁଣ୍ଡ କାଢ଼ିଲାଣି ପଦାକୁ ଦେଖିପାରୁଥିବେ। ଆଉ ମାଠିଆ ତ ସାଇଜ୍ କରି ଲଗାଯାଇଛି, ଆଉ ତାଙ୍କର ରହିବାରେ କୌଣସି ପ୍ରୋବ୍ଲେମ୍ ହେବନି। ଆଉ ଏଇଟା ଦେଖନ୍ତୁ ଗୋଟେ ଡିଫରେଣ୍ଟ ସାଇଜ୍ର କଲର୍, ପୁରା ବ୍ଲାକ୍, ତା ପେଟଟା ପୁରା ବ୍ଲାକ୍, ଉପରଟା ଗ୍ରୀନ୍, ତଳଟା ବ୍ଲାକ୍ ଟାଇପ୍ର ଅଛି,
ତା ପେଟଟା ଦେଖିପାରୁଥିବେ ଗ୍ରେ ଟାଇପ୍ର ଅଛି, ଆଉ ସେଠି ଯେଉଁଗୁଡ଼ା ବସିଛି ସେମିତିଆ କଲର୍ ଆମ ପାଇଁ ଥିଲା, ଆଉ ଏଠି ଯେଉଁଟା ବସିଛି ଏଇଟା ହ୍ୱାଇଟ୍ ଦେଖିପାରୁଥିବେ। ଏ ତିନିଟା ମାଠିଆ ପୁରା କଭର୍ ହେଇସାରିଲାଣି ଅଲରେଡ଼ି, ହେଇ ଦେଖିପାରୁଥିବେ। ତ କଲୋନୀ ବହୁତ ସୁନ୍ଦର ଲାଗୁଛି। ତ ଦେଖିପାରୁଥିବେ ମୁଁ ତ ଏଠି ଚେକା ଆସନ ପକାଇ ବସିଛି, ବାସ୍ ତାଙ୍କୁ ଦେଖୁଛି, ମୋତେ ଏଠି ବସିବା ପାଇଁ ବହୁତ ଭଲ ଲାଗୁଛି, ହେଇ ଦେଖିପାରୁଥିବେ। ଆଉ ସିଏ ତାଙ୍କର କେମିତି ତାଙ୍କ କାମ ଚଲେଇଛନ୍ତି, ଆଜି ଦିଆହେଇଛି ଦେଖିପାରୁଥିବେ ଫିଲ୍ଡରରେ ଖାଇବା, ଏଥିପାଇଁ ଦିଆହେଇଛି ଦାନାଟା ବହୁତ ବିଣୁଛନ୍ତି ବୋଲି, ଆଗେ ଦେଲେ କ'ଣ ନା ବିଣିବେନି ଆଉ, କାରଣ ତା ଦେହରେ ଖୁଣ୍ଟିକି ଖାଇବେ ଯେତିକି ପଡ଼ିବ ବାହାରେ ପଡ଼ିବ, ତେଣୁ ସେମାନେ ଜାଣିପାରିବେ ଖାଦ୍ୟର ମୂଲ୍ୟ କ'ଣ। ଆଉ ମୁଁ ପଛରେ ହିଁ ଦେଖନ୍ତୁ ଏଠି ବସିକି ସେ କେମିତି ହେଉଛନ୍ତି ଦେଖିପାରୁଥିବେ, ହେଇ ସମସ୍ତେ ସମସ୍ତଙ୍କ କାମରେ ବ୍ୟସ୍ତ, ମାଠିଆ ବି ସାଇଜ୍ ଲଗା ହେଇକି ଖାଲି ଅଣ୍ଡା ଦେବାଟା ବାକି ଥିଲା। କେବେ ଅଣ୍ଡା ଦେଉଛ ଦେଖିବା, ତମେ ସବୁ କେବେ ଅଣ୍ଡା ଦେଉଛ? ତ ଫ୍ରେଣ୍ଡସ୍ ବେଶୀ ସମୟ ତାଙ୍କୁ ଡିଷ୍ଟର୍ବ କରିବା ଠିକ୍ ନୁହେଁ, କାରଣ ସେ ଡିଷ୍ଟର୍ବ ହେଇପାରନ୍ତି, କାହିଁକି ଯେତିକି ଭିଡ଼ିଓ ହେଲା ହେଲା ତାଙ୍କ ଭିତରେ, ଚାଲନ୍ତୁ ଆମେ ବାହାରେ ଯିବା, ବାହାରେ କ'ଣ ଭିଡ଼ିଓ ବନେଇବା ତ ବନେଇବା। ବର୍ତ୍ତମାନ ସାଲେପୁର ଯାଇଥିଲି, ସାଲେପୁରରୁ ବର୍ତ୍ତମାନ ପଳାଇ ଆସିଲି, ଯାଇଥିଲି ପୁରା ସ୍ପେଶିଆଲ ଜିନିଷ ଆଣିବାକୁ ଲୋକମାନଙ୍କର ଖାଇବା ବୋଲି, କିନ୍ତୁ ଇଏ ଦେଖିପାରୁଥିବେ ମୁଁ ଆସିଲା ବେଳକୁ ଇଏ ପୁରା ଠିଆ ହେଇଛି ମୋତେ ଅନେଇକି, ଆଉ ଦେଖିକି ମୋତେ ମାନେ ପୁରା ଖାଇବାକୁ ମାଗିଲା ଭଳିଆ ମାଗିଲା, ସେଥିପାଇଁ ଲୋକମାନଙ୍କର କହିଲେ ତ ଖାଇବାକୁ ଦେଇଛନ୍ତି, ଫିର୍ ବି ମୁଁ କହିଲି ନାଇଁ ତାକୁ ଆଉ ଟିକେ ଭାତ ନାହିଁ କେଉଁଠି ଦେବ କାହିଁ, ହଁ ସେଇଠି ଦେବି ଦେଖିପାରୁଥିବେ ତାକୁ ଖାଇବାକୁ ଦେଇଦେଲା ପରେ ମୁଁ ଖାଇଲେ ଶାନ୍ତି ତାକୁ ଲାଗିଲି, ଯାହା ଖାଇବି ଚାଲେ ଯାଉନୁ ଖାଇବା ପାଇଁ ଗଲେ ସାର୍। ଦେଖିପାରୁଥିବେ ଏମିତି 10-15 ମିନିଟ୍ ହେବ ମୁଁ ଏଇଠି ତା ସାଙ୍ଗରେ କପୁଛି ବସିକି, ଆଉ ଖାଇଲୁଣି କି ନାହିଁ ତାକୁ ପଚାରେ ସବୁବେଳେ, ତୁ ଖାଇସାରିଲୁଣି? ସେ ତ କହିବନି ନା ତା ପେଟରେ ହଁ ଖାଇଛି ବୋଲି, କିନ୍ତୁ ତା ଇସାରାରେ ମୁଁ ବୁଝିଯିବି ଯେ ହଁ ଖାଇଛି କି ନ ଖାଇଛି, ତେଣୁ ଲୋକମାନଙ୍କର ଫାଇନାଲି ତାକୁ ସେଠି ଖାଇବାକୁ ଦେଇଦେଲେ। ଏବେ ଚାଲନ୍ତୁ ମୁଁ ସାଲେପୁର ଯାଇଥିଲି ଯେଉଁ ଜିନିଷ ଆଣିବାକୁ ତାକୁ ଟିକିଏ ଖାଇଦେବା ଆଗେ, ଖାଇସାରି ପୁଣି ଏଡିଟିଂରେ ବସିବା, ପୁଣି ମୁଁ ଛତିଆ ଯିବି ଆଜି ବାଟସପ୍, ସେଠୁ କିଛି ସନ୍ଫ୍ଲାୱାର୍ ସିଡ଼୍ ଆଣିବାର ଅଛି, ତ ଯାଇକି ସନ୍ଫ୍ଲାୱାର୍ ସିଡ଼୍ ନେଇକି ପଳାଇ ଆସିବା। ତ ଚାଲନ୍ତୁ ତମି ତ ତମେ ଖାଇଲା ତମେ ଖାଇଲା ତ ତମି ତାର ଖାଇଲା, ଚାଲନ୍ତୁ ଆମେ ଯିବା। ଆଜି ଆମର ଭାତ ରନ୍ଧା ହେଲେ ରୁଟି ହେଇଛି, ତା'ପରେ ଆମେ ଦୁଇ ଜଣ ଲୋକମାନଙ୍କର ମଗେଇକି ଖାଇବୁ ଗୋଟେ ଜିନିଷ, ମାନେ ମୁଁ ଯାଇଥିଲି ସେଥିପାଇଁ ସେଲିବ୍ରେ ଆଣିବା ପାଇଁ, ତ ସେଥିଲାଗି ଭାତଟା ରନ୍ଧା ହେଇନି, ସେଥିପାଇଁ ତା'ର ଖାଇବା ପାଇଁ ହଇରାଣ, ତା ରୁଟି ଖାଇଲେ ପେଟ ପୁରୁନି, ତ ସେ ତ ଖାଇଲାଣି, ଚାଲନ୍ତୁ ଆମେ ଖାଇବା ବର୍ତ୍ତମାନ। ତ ଫ୍ରେଣ୍ଡସ୍ ବର୍ତ୍ତମାନ ଆମେ ଖାଇବା ପାଇଁ ଯାହା ଆଣିବା କଥା ଆଣିଥିଲୁ, କିନ୍ତୁ ଲାଇନ୍ ବର୍ତ୍ତମାନ ପଳେଇଗଲା, ଯେତିକି ଝରକା ବାଟେ ଲାଇଟ୍ ଆସୁଛି ସେଇ ଲାଇଟ୍ରେ ଭିଡ଼ିଓ ବନେଇବା କଥା, କେମିତି ଆସୁଥିବ ଆମେ ତ ଜାଣିନୁ, କିନ୍ତୁ ଦେଖିପାରୁଥିବେ ଆମେ ଆଣିଛୁ ଯେ ସାଧା ବିରିୟାନୀ ଖାଇବା ପାଇଁ, କାରଣ ଲୋକମାନଙ୍କର ଇଚ୍ଛା ହେଲା, ଇଚ୍ଛା ହେଲା ନା, ତ ସେଥିରେ ସାଧା ବିରିୟାନୀ ଆଣିଛୁ ଖାଇବା ପାଇଁ। ଦେଖିପାରୁଥିବେ ଏଇ ଏଇଟା କେମିତି ଡବାରେ ପ୍ୟାକିଂ ହେଇଛି ଆପଣମାନେ ଦେଖିପାରୁଥିବେ, ଆଉ ପୁରା ଜବରଦସ୍ତ ହେଇଛି ଦେଖିପାରୁଥିବେ। ତ ଦେଖିପାରୁଥିବେ ଏଇଟା ବର୍ତ୍ତମାନ ବିରିୟାନୀ, ତାକୁ ବର୍ତ୍ତମାନ ଖାଇଦେବା, ଏନ୍ଜୟ କରିବା, ତାପରେ ଏଡିଟିଂରେ ବସିବାକୁ ପଡ଼ିବ, କାହିଁକିନା ଏଡିଟିଂ ନକଲେ ମୋତେ ପୁଣି ଛତିଆ ଯିବାର ଅଛି ନା, ତ ମୁଁ ଜଲ୍ଦି ଜଲ୍ଦି ଖାଇଦିଏ, ଆଉ ଖୋଲିକି କ'ଣ ଖାଇବା ଦେଖିବି, ଖାଇଦିଏ ତା'ପରେ ଆପଣମାନଙ୍କୁ ଦେଖାଉଛି।